ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ ଲୁଟ୍, ଦୁଇ ଆହତ। ବାଲେଶ୍ୱର ଜିଲ୍ଲା ସର ଅନନ୍ତପୁର ରାସ୍ତା ପାଣି ଶିମୁଳିଆ ପେଟ୍ରୋଲ ପମ୍ପରେ ଗୁଳି ଫୁଟାଇ ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ପେଟ୍ରୋଲ ପମ୍ପ ମାଲିକ ଶରତ ସାହୁ ଶୁକ୍ରବାର ରାତି 11 ବେଳେ ପେଟ୍ରୋଲ ପମ୍ପ ବନ୍ଦ କରି ଘରକୁ ଯାଉଥିଲେ। ଏହି ସମୟରେ 2 ବାଇକ୍ରେ କେତେକ ଯୁବକ ସେଠାରେ ପହଞ୍ଚି ଗୁଳି ଫୁଟାଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏଥିରେ ଶରତ ଏବଂ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ ସର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।